ବାଣ ପାଇଁ ସାରା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଥିବା କଟକ ଜିଲ୍ଲା ସାଲେପୁର ପାଗା ତ୍ରିଲୋଚନପୁର ମହାଜନପୁର ପଦ୍ମପୁର ଓ ପୁରୁଷୋତ୍ତମପୁର ଅଞ୍ଚଳ ଆଜି କରୋନା ପ୍ରଭାବରେ ଶ୍ରୀହୀନ ହୋଇଯାଇଛି। ନିଜର ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଥିବା ବେଳେ ପୋଲିସର କଡ଼ା ଜୁଲମ ବୋଝ ଉପରେ ଲଡ଼ିତା ବିଡ଼ା ସାଜିଛି। ଦୀପାବଳି ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇ ଉଠେ। ଆଲୋକର ଏହି ପର୍ବରେ ସବୁଠୁ ଅଧିକ ଆବଶ୍ୟକ ହୁଏ ବାଣ। ଝିକିମିକି ବାଣରେ ସାରା ପରିବେଶ ଝଲସି ଉଠେ। ବାଣ କାରିଗରମାନଙ୍କ କୁଳ ବ୍ୟବସାୟ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। କୋଭିଡ କଟକଣା ସାଙ୍ଗକୁ ମହାମାରୀର ମହାଭୟ ସହ ଦିନକୁ ଦିନ ବଦଳୁଥିବା ସରକାରୀ ନିୟମ ହେତୁ ବାଣ କାରିଗରମାନେ ହାତ ବାନ୍ଧି ବସିଛନ୍ତି। ଏହି କୁଳ ବ୍ୟବସାୟ ଉପରେ ଏବେ କରୋନା ମାଡ଼ ବସିଛି। କରୋନା କଟକଣା ଓ ପୋଲିସର ଜୁଲମ ସବୁକିଛି କରିଦେଇଛି ଠପ୍। କରୋନା କଟକଣା ପାଇଁ କେହି ଜଣେ ହେଲେ ବି ଗରାଖ ଆସୁନାହାନ୍ତି ଗାଁକୁ। କ'ଣ କରିବା, ଏମିତି କେଉଁଠି କେଉଁଠି ଘାସ କାଟିଲୁ, କାରୁ ଡାକି ଅକାଳ ସକାଳ ଗୋଟେ କାମ ଡାକିଲା, ତା'ର ଗଲୁ, ନହେଲେ ଘରେ ବସିଲୁ। ଏବାଟେ ଦୁଇ ପଇସା ପାଉଥିଲୁ, ଆମ ସାଙ୍ଗରେ କେତେ ଲୋକ ଚଳୁଥିଲେ, ଏମିତି କିଛି ଜଣାପଡ଼ୁନି। ତାହେଲେ ଆମେ ଆଗକୁ 6 ମାସ ଚଳି ଯାଉଥିଲୁ, ଏଇଆ କଥା। କ'ଣ କରିବା, ଘରେ ବସିଛୁ ଆଉ କ'ଣ କେମିତି ଚଳୁଛନ୍ତି, ସେମିତି ଆଉ କ'ଣ ଅସୁବିଧା, ବହୁତ ଅସୁବିଧା ହେଉଛି। ବାଣ ତିଆରି କରୁଥିଲା ବୋପା ଯା ଅମୂଳରୁ, ଆମେ ତ ଆସିଲା କାଳୁ ଦେଖୁଛୁ ହେଉଥିଲା। ଏବେ ତ ଯେଉଁ ପୋଲିସ ଯାହା କରୁଛନ୍ତି କରୁଛନ୍ତି, ଛାଡ଼ ତୁମ ଇଏ କରୁଛନ୍ତି, ଫୋପଡ଼ା ଢଳା ବିଞ୍ଚା ସବୁ କଲେ, ଆମେ ଆଉ ଇଏ ଦୁଃଖ ନାଗିକି ଯେମିତି ଇଏ କରିକି ଖାଉଛୁ, କର୍ଜଦାମ କରିକିରି ଖାଉଛୁ, ଏମିତି କରିକିରି ଆମେ ଚଳୁଛୁ। ସେଥିରେ ଆମେ ଚଳୁଥିଲୁ, 5 ପଇସା ପାଉଥିଲୁ, 10 ପଇସା ଖର୍ଚ୍ଚ କରୁଥିଲୁ, ଆଉ ଇଏ ତ କିଛି ନାହିଁ, ଘରେ ବସୁଛୁ ଆଉ। ଦୀପାବଳିରେ ସରକାର ବାଣ ଫୁଟା ଓ ବାଣ ବିକ୍ରିକୁ ନା କରିବା ପରେ ଏବେ ଚିନ୍ତାରେ ବାଣ କାରିଗର। ବାଣ ତିଆରି କରି ଏହି ଅଞ୍ଚଳର ଲୋକମାନେ ବର୍ଷକ ଯାକ ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ପ୍ରଶାସନର କରୋନାକୁ ନେଇ ଯେଉଁ କଟକଣା ଲଗାଇଛନ୍ତି, ସେଥିରୁ ବାଣ କାରିଗର ବଞ୍ଚିବା କଷ୍ଟକର ହୋଇପଡ଼ିବ, ଫଳରେ ସେମାନଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। କୋଭିଡ କଟକଣା ସାଙ୍ଗକୁ ଘଡ଼ିକି ଘଡ଼ି ବଦଳୁଥିବା ନିୟମ ଭିତରେ ଘାଣ୍ଟି ହେଉଛନ୍ତି ଏହି ବାଣ କାରିଗରମାନେ। ପ୍ରଶାସନ କରୋନା କଟକଣା ଭିତରେ ଯଦି ନିୟମ କୋହଳ କରିଥାନ୍ତେ, ତେବେ ଏହି ବାଣ କାରିଗରମାନେ ଜୀବନ ଜୀବିକାକୁ ବଞ୍ଚାଇ ପାରନ୍ତେ। ଆମର ଏଠୁ ମହାଜନପୁରଠୁ ତ୍ରିଲୋଚନପୁର ନଗେଇକିରି ତ ମାନେ ଏମିଠୁ ସେମିଠୁ ହୁଏ ଆଉ। ଅନୁମତି କରିବା କଥା ସରକାରଙ୍କୁ, ଆମେ ବସିଛୁ ଆଜ୍ଞା, ଆମେ ଖାଇବାକୁ ପିଇବାକୁ ପାଉନୁ, ଆମେ କେମିତି ଚଳିବୁ, ଆମ ଚଳିବାଟା ସୁବିଧା ସେ କରିବେ ଆଉ। ଏ ଯେଉଁ ଶରତ ଋତୁରେ ଯେଉଁ ଫାଙ୍କା ସମୟଟା ଧାନ ଚାଷ ପରେ ପରେ ଧାନ ଅମଳ ପର୍ଯ୍ୟନ୍ତ ଯେଉଁ ଫାଙ୍କା 4 ମାସ ପାଆନ୍ତି, ସେହି ସମୟରେ ଏହି କାର୍ଯ୍ୟ କରି ସେମାନେ ସେମାନଙ୍କର ଯାହା କିଛି ଉପାର୍ଜନ କରନ୍ତି, ତାଙ୍କ ପରିବାରକୁ ସୁରୁଖୁରୁରେ ଚଳାନ୍ତି। କିନ୍ତୁ ଦୁଃଖର କଥା, ଏଇ 3-4 ବର୍ଷ ଧରି ପୋଲିସର ଜୁଲମ ବା ସରକାରଙ୍କର ନାଲିଆଖି ହେଉ, ଯେଉଁଥିପାଇଁ ବି ହେଉ, କାରଣ ଏବେ ବି ଅସ୍ପଷ୍ଟ ଯେ ବାଣ କାର୍ଯ୍ୟକୁ ଯେମିତି ଗୋଟେ ସତେ ଯେମିତି ଗୋଟେ ବିରାଟ ବଡ଼ କ୍ରାଇମ ଲୋକ କରୁଛନ୍ତି, ସେହିଭଳି ଭାବରେ ଜୁଲମ କରିକି ବନ୍ଦ କରିଦିଆଗଲା। କୁଳ ବ୍ୟବସାୟ ହରାଇଥିବା ଏହି ବାଣ କାରିଗରଙ୍କ ପରିବାର ପାଇଁ କେଉଁ ପଦକ୍ଷେପ ନେଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। ବାଙ୍ଗାରୁ ଅସିତ ସାମ୍ବଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।